ଫକୀର ମୋହନ ସେନ୍ସାସିତ ମହାବିଦ୍ୟାଳୟ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ନମସ୍କାର। ଆଜି ଆମେ ବାଲେଶ୍ୱରର ଫକୀର ମୋହନ ସେନ୍ସାସିତ ମହାବିଦ୍ୟାଳୟରେ ଘଟିଥିବା ଏକ ଦୁଃଖଦ ଘଟଣା ଉପରେ ଆଲୋଚନା କରିବା। ପୀଡ଼ିତା ସମୟଶ୍ରୀ ବିଶ୍ଳ ନାମକ ଜଣେ ଛାତ୍ରୀ, ସେ ବିଡି ଛାତ୍ରୀ ଥିଲେ। ସମୀର କୁମାର ସାହୁ ନାମକ ଜଣେ ସହକାରୀ ପ୍ରଫେସର ତଥା ଶିକ୍ଷା ବିଭାଗ ମୁଖ୍ୟଙ୍କ ବିରୁଦ୍ଧରେ ଜନନିର୍ତ୍ତନା ଅଭିଯୋଗ ହୋଇଥିଲା। ଛାତ୍ରୀ ଜଣକ ଅନୁଚିତ ସୁବିଧା ପାଇଁ ଚାପ ଏବଂ ଶିକ୍ଷାଗତ ଭବିଷ୍ୟତ ନଷ୍ଟ କରିବାକୁ ଧମକ ପାଇଥିବା ଜଣାପଡ଼ିଛି। ଛାତ୍ରୀ ଜଣକ ମହାବିଦ୍ୟାଳୟର କମିଟିରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା, ଯାହା ତାଙ୍କୁ ଏପରି ଦୁଃସାହସିକ ପଦକ୍ଷେପ ନେବାକୁ ବାଧ୍ୟ କରିଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ଅଭିଯୋଗକୁ ଖାରଜ କରି ଅଭିଯୁକ୍ତଙ୍କୁ ସୁରକ୍ଷା ଦେଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ମହାବିଦ୍ୟାଳୟ ପରିସରରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେ ଗୁରୁତର ଭାବେ ପୋଡ଼ି ଯାଇଥିଲେ। ପ୍ରାୟ ଏବଂ ଅଧିକ ଚିକିତ୍ସା ପାଇଁ ଆଇଆଇଏମ୍ଏସ୍ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ଅଧ୍ୟକ୍ଷ ଏବଂ ହୋଦ୍ଙ୍କୁ ସସ୍ପେଣ୍ଡ କରିଛି। ଆଇନଗତ ପ୍ରକ୍ରିୟା ଏବଂ ବିଭାଗୀୟ ତଦନ୍ତ ଚାଲିଛି ଏବଂ ଅଭିଯୁକ୍ତ ପ୍ରଫେସରଙ୍କୁ ଅଟକ ରଖାଯାଇଛି। ଏହି ଘଟଣା ଓଡ଼ିଶାର ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରୀ ସୁରକ୍ଷା ଏବଂ ସାଂସ୍ଥାନିକ ଉତ୍ତରଦାୟୀ ଉପରେ ଗମ୍ଭୀର ଚିନ୍ତା ସୃଷ୍ଟି କରିଛି। ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ତୁରନ୍ତ କାର୍ଯ୍ୟାନୁଷ୍ଠାନ ଏହିପରି ସମସ୍ୟାଗୁଡ଼ିକୁ ଦୃଢ଼ ଭାବରେ ସମାଧାନ କରିବାକୁ ପ୍ରତିବଦ୍ଧତା ଦର୍ଶାଉଛି।